ଚାଲନ୍ତୁ, ଆଜି ମସରୁମ୍ରେ ଗୋଟେ ଆଇଟମ୍ ବନେଇବା। ପ୍ରଥମେ ମସରୁମ୍କୁ ଆମେ ଧୋଇକି ତାକୁ ଭଲ ଭାବେ ଗୋଟେ କପଡ଼ାରେ ପୋଛିଦେବା। ପୋଛିବା କାହିଁକି ନା ଯେତେବେଳେ ତାକୁ ଆମେ ଛାଣିବା, ସିଏ କ'ଣ ହୁଏ ନା ତା ଦେହରୁ ବହୁତ ପାଣି ବାହାରିକି ଖାଲି ଛିରିକେ। ଛିରିକିରେ ତେଲ ପଡ଼ିକି ଉପରେ ପଡ଼ିଯିବ। ତେଣୁକରି ତାକୁ ଭଲ ଭାବେ ପୋଛିଦେବା। ତା ଦେହରେ ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଆଉ ମଇଦା କି କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଗୋଳା ହେଇଗଲାଣି। ଏବେ ଚାଲନ୍ତୁ ଛାଣିବା। ଏବେ ଛଣା ହେଇଗଲା, ଗୋଟେ ଜାଗାକୁ କାଢ଼ିଦେବା। କାଢ଼ିଦେଲା ପରେ ଆଉ ଗୋଟେ କଡ଼େଇ ବସେଇକି ତା ଦେହରେ ତେଲ ପକାଇ କଟା ହେଇଥିବା ଅଦା, ରସୁଣ ଆଉ ଲଙ୍କା ପକାଇକି ତାକୁ ଟିକେ ଭାଜି ଦେଇକି, ତା ଦେହରେ କ୍ୟାପ୍ସିକମ୍ ଆଉ ପିଆଜ ଦେଇକି, ତା ଦେହରେ ଲୁଣ ହଳଦୀ ପକାଇକି ତାକୁ 80% ଭାଜିଦେବା, ପୁରା ଭାଜିବାନି। ବର୍ତ୍ତମାନ ଏଥିରେ ଛଣା ହେଇଥିବା ମସରୁମ୍କୁ ପକାଇକି ତା ଦେହରେ ଟିକେ ସୋୟା ସସ୍ ଆଉ ପାଣି ଟିକେ ଛିଞ୍ଚିଦେବା। ଛିଞ୍ଚି ଦେଇକି ତାକୁ ଭାଜିଦେବା। ଭଜା ହେଇଗଲା ପରେ ତା ଦେହରେ ଗୋଲମରିଚ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଟିକେ ଦେଇ ଦେଇକି ତାକୁ ଗୋଳେଇ ଦେବା। ତାପରେ ଟମାଟୋ ସସ୍ ଟିକେ ଦେଇଦେବା। ଏବେ ପ୍ରସ୍ତୁତ ହେଇଗଲା ଚିଲି ମସରୁମ୍। ଆପଣମାନେ ଏହାକୁ ରୁଟି କିମ୍ବା ନାନ୍ ସାଙ୍ଗରେ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।